କରୋନା ପାଇଁ ହୋଇଥିଲା ଲକ୍ଡାଉନ୍, ଆଉ ଲକ୍ଡାଉନ୍ର ଅବଧି ବୃଦ୍ଧି ପାଇଛି ରାଜ୍ୟରେ, ଦେଶରେ ଆଉ ବିଶ୍ୱରେ। ପ୍ରାୟ ବିଶ୍ୱର ସମସ୍ତ ରାଷ୍ଟ୍ରର ସ୍କୁଲ କଲେଜ ସବୁ ବନ୍ଦ ରହିଛି, ଏବଂ ଖାସ କରି ଯଦି ଓଡ଼ିଶା କଥା ଧରିବା ତାହେଲେ ଜୁନ୍ 17 ପର୍ଯ୍ୟନ୍ତ ରାଜ୍ୟ ସରକାର ସମସ୍ତ ସ୍କୁଲକୁ ବନ୍ଦ କରିଥିବା ଘୋଷଣାନାମା ମଧ୍ୟ ଜାରି କରିଛନ୍ତି। ଏମିତିରେ କିଛି ପିଲାଙ୍କ ପାଠପଢ଼ା ନେଇ ମଧ୍ୟ ସରକାର ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ବିଭିନ୍ନ ବିଷୟରେ ପ୍ରାଇଭେଟ୍ ସ୍କୁଲ କିମ୍ବା ସରକାରୀ ସ୍କୁଲମାନଙ୍କରେ ଏବେ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଦିଆଯିବା ଆରମ୍ଭ ହୋଇଛି। ପ୍ରତିଦିନ ପିଲାମାନେ ସ୍ମାର୍ଟଫୋନ୍ ଜରିଆରେ ଜୁମ୍ ଆପ୍ ହେଉ କି ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରି ପାଠ ପଢ଼ିବା ମଧ୍ୟ ଦେଖାଯାଉଛି। ତେବେ ବଡ଼ ଖୁସିର କଥା, ଏ ଦିଗରେ ଏବେ ଓଡ଼ିଶା ନାଁ କରିଛି, ତାହା ପୁଣି ଜଣେ ସ୍କୁଲ ଶିକ୍ଷୟତ୍ରୀଙ୍କ ପାଇଁ। ତେବେ ଏ ଭିତରେ ଜଣେ ଶିକ୍ଷୟତ୍ରୀଙ୍କ ପାଇଁ ଓଡ଼ିଶା ଆଜି ଗର୍ବ କରିଛି, ଖାସ କରି ଏହି ଅନଲାଇନ୍ରେ ପାଠପଢ଼ା ବାବଦ ନେଇ। ବିନତି ମିଶ୍ର ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲର ସିନିୟର ଇଂଲିଶ ଟିଚର, ଏବେ ବ୍ରିଟିଶ କାଉନସିଲ୍ ଅଫ୍ ୱାର୍ଲ୍ଡର 3 ସିନିୟର ଟିଚରଙ୍କୁ ରିମୋଟ୍ ଟିଚିଂ ଟିପ୍ସ ଦେବା ପାଇଁ ସିଲେକ୍ଟ କରିଛନ୍ତି। ଆଉ ସେଥିମଧ୍ୟରୁ ବିନତି ମିଶ୍ର ଭାରତର ଜଣେ ମାତ୍ର ଶିକ୍ଷୟତ୍ରୀ ଯିଏ ଏହି ଗ୍ରୁପ୍ରେ ମନୋନୟନ ହୋଇଛନ୍ତି। ବିନତି ମିଶ୍ରଙ୍କୁ ଭାରତରୁ ପ୍ରତିନିଧିତ୍ୱ କରିବା ପାଇଁ ବ୍ରିଟିଶ କାଉନସିଲ୍ ଅଫ୍ ୱାର୍ଲ୍ଡ ମନୋନୀତ କରିଛି। ତେବେ ବିନତି ମିଶ୍ରଙ୍କ ସହ ଭାରତକୁ ଛାଡ଼ିଦେଲେ ନାମ୍ବିଆ ଏବଂ ଫ୍ରାନ୍ସର ମଧ୍ୟ ଜଣେ ଜଣେ ସିନିୟର ଇଂଲିଶ ଟିଚରଙ୍କୁ ଅନଲାଇନ୍ ଟିଚିଂରେ ରିମୋଟ୍ ଟିଚିଂ ଟିପ୍ସ ଦେବା ପାଇଁ ମଧ୍ୟ ମନୋନୀତ କରାଯାଇଛି। ତେବେ ମୋଟାମୋଟି ବ୍ରିଟିଶ କାଉନସିଲ୍ ଅଫ୍ ୱାର୍ଲ୍ଡ ସାରା ବିଶ୍ୱରେ 3 ରିମୋଟ୍ ଟିଚିଂ ଟିପ୍ସ ଦେବା ପାଇଁ ମନୋନୀତ କରିଛନ୍ତି, ଏବଂ ତାଙ୍କ ମଧ୍ୟରୁ ଓଡ଼ିଶାର ବିନତି ମିଶ୍ର ହେଉଛନ୍ତି ଜଣେ। ତେବେ ଆଗକୁ ଯିବା ପୂର୍ବରୁ ବିନତି ମିଶ୍ରଙ୍କ ସହ ଆମ ଷ୍ଟୁଡ଼ିଓରେ କଥାବାର୍ତ୍ତା କରିଛନ୍ତି ଡିଟିଭିର ବ୍ୟୁରୋ ରିପୋର୍ଟର ସିମ୍ପୁଲ ନାୟକ। ସିମ୍ପୁଲ, ଅନଲାଇନ୍ ଟିଚିଂ ନେଇ ବିନତି ମିଶ୍ରଙ୍କର ଯେଉଁ ସଫଳତା ରହିଛି ସେଥିପାଇଁ ତାଙ୍କ ମତ କ'ଣ, କେମିତି ଭାବରେ ସେ ମନୋନୀତ ହୋଇଛନ୍ତି ଏବଂ କ'ଣ ରହିଛି ତାଙ୍କର ଦୃଷ୍ଟି? ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି, ମୁଁ ସିମ୍ପୁଲ ନାୟକ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କରୋନାକୁ ନେଇ ଅନେକ ଜିନିଷ ଅନେକ ସମୟରେ ପ୍ରଭାବିତ ହୋଇଛି, ଏବଂ ଯଦି ଆମେ ଶିକ୍ଷା କଥା ଆଲୋଚନା କରିବା ତେବେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ପ୍ରଭାବିତ ହୋଇଛି, ଏବଂ ପିଲାମାନେ ଯେଉଁ ସ୍କୁଲକୁ ଯାଇ ଅଧ୍ୟୟନ କରୁଥିଲେ ଏବଂ ଯେଉଁ ପ୍ରାକ୍ଟିକାଲ କ୍ଲାସ୍ କରୁଥିଲେ ତା ଭିତରେ ବ୍ୟାଘାତ ସୃଷ୍ଟି ହୋଇଛି, ଏବଂ ଏନେଇ ପିଲାମାନଙ୍କ ଶିକ୍ଷାର ଅଭିବୃଦ୍ଧି କରିବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି, ଏବଂ କିପରି ଭାବରେ ଅନଲାଇନ୍ କ୍ଲାସ୍ କରି ପିଲାମାନଙ୍କ ଶିକ୍ଷାକୁ ଅଭିବୃଦ୍ଧି କରାଯିବ ସେ ନେଇ ମଧ୍ୟ ଦୃଷ୍ଟି ଆରୋପ କରିଛନ୍ତି ଏବଂ ଅନଲାଇନ୍ କ୍ଲାସ୍ କଲେ। ଏବଂ ଯଦି ଆମେ ଆଲୋଚନା କରିବା ତେବେ ଏହି ଅନଲାଇନ୍ କ୍ଲାସ୍ ଭିତରେ ସବୁଠାରୁ ମୁଖ୍ୟ ଭୂମିକା ରହୁଛି ଟିଚର୍ମାନଙ୍କର। ଯେଉଁ ଟିଚର୍ମାନେ ପିଲାମାନଙ୍କର ଯେଉଁ ଡାଉଟ୍ ରହିଛି, ଯେଉଁ ସବଜେକ୍ଟ ରହିଛି, ଏ ସବଜେକ୍ଟକୁ ପଢ଼ାଇଥାନ୍ତି ଅନଲାଇନ୍ ମାଧ୍ୟମରେ, ଏବଂ ତା ଭିତରେ ଅନେକ ପିଲା ମଧ୍ୟ ପାଠକୁ ବୁଝିପାରିଥାନ୍ତି, ଏବଂ ଅନେକ ପିଲା ମଧ୍ୟ ଏପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ରେ ସାଟିସ୍ଫେକ୍ସନ୍ ନାହାନ୍ତି ଯଦି ଆମେ ଦେଖିବା। କିନ୍ତୁ ଟିଚରଙ୍କର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେବେ ଏହାରି ଭିତରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ଖୁସିର ଖବର ଆସି ପହଞ୍ଚୁଛି, ଯେଉଁ ବ୍ରିଟିଶ କାଉନସିଲ୍ ୱାର୍ଲ୍ଡରେ ରହିଛି, ଯେଉଁ ବ୍ରିଟିଶ କାଉନସିଲ୍ ୱାର୍ଲ୍ଡ ରହିଛି ସେଥିରେ 3 ଟିଚରଙ୍କୁ ସିଲେକ୍ସନ୍ କରାଯାଇଛି। ଯେଉଁ ଟିଚର୍ମାନେ ଯେଉଁଥିରେ ଯେଉଁ 3 ଟିଚର୍ ରହିଛନ୍ତି ସେମାନେ ଅଲ୍ ଓଭର୍ ୱାର୍ଲ୍ଡରେ ପିଲାମାନଙ୍କୁ, ଏବଂ ଯେଉଁ ରହିଛନ୍ତି ୱାର୍ଲ୍ଡ ୱାଇଡ଼୍ ଟିଚର୍ମାନଙ୍କୁ ଟିଚିଂ ଦେଉଛନ୍ତି, ଅର୍ଥାତ୍ ଯେଉଁ ରହିଛି ରିମୋଟିଂ ଟିଚିଂ ଟିପ୍ସ ରହିଛି, ରିମୋଟିଂ ଟିଚିଂ ଟିପ୍ସ ରହିଛି ସେ ଟିପ୍ସ ଦେଉଛନ୍ତି, ଏବଂ ନିହାତି ଭାବରେ ଯେଉଁ 3 ଟିଚର୍ ରହିଛନ୍ତି ଏବଂ 3 ଭାଷାରେ ମଧ୍ୟ ତାହା ପ୍ରସାରଣ କରାଯାଉଛି, ସେ ଭାଷାଗୁଡ଼ିକ ମଧ୍ୟ ମୁଁ ଅବଗତ କରାଇବି। ଇଣ୍ଡିଆ ରହୁଛି, ଇଣ୍ଡିଆନ୍ ଭାଷା ରହୁଛି, ନାମ୍ବିଆ ଭାଷା ରହୁଛି, ଏବଂ ଫ୍ରାନ୍ସ ଭାଷା ରହୁଛି। ଏ ଯେଉଁ 3 ଭାଷାରେ ରହିଛି ବ୍ରିଟିଶ କାଉନସିଲ୍ ୱାର୍ଲ୍ଡରେ ପ୍ରସାରିତ କରାଯାଉଛି, ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ କରାଯାଉଛି, ଏବଂ 3 ଟିଚର୍ଙ୍କୁ ମଧ୍ୟ ସିଲେକ୍ସନ୍ କରାଯାଇଛି। ଏବଂ ସବୁଠାରୁ ଖୁସିର କଥା ହେଉଛି ଏଇ ଯେଉଁ 3 ଟିଚର୍ ରହିଛନ୍ତି, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଦର୍ଶକ ବନ୍ଧୁମାନେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ 3 ଟିଚର୍ ରହିଛନ୍ତି, 3 ଟିଚର୍ଙ୍କ ମଧ୍ୟରେ ଜଣେ ଇଣ୍ଡିଆର ଝିଅ ରହିଛନ୍ତି, ଅର୍ଥାତ୍ ଆମେ କହିପାରିବା ଓଡ଼ିଶାର ଗର୍ବ ଅର୍ଥାତ୍ ଓଡ଼ିଆ ଝିଅ ବିନତି ମିଶ୍ର ରହିଛନ୍ତି, ଯିଏକି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ବର୍ତ୍ତମାନ ଇଂଲିଶ ଟିଚର୍ ଭାବେ କାର୍ଯ୍ୟରତ।
ନିହାତି ଭାବରେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି ବ୍ରିଟିଶ କାଉନସିଲ୍ ୱାର୍ଲଡ଼ରେ ସିଲେକ୍ସନ୍ ହୋଇଥିବା ବିନତୀ ମିଶ୍ର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସାଧୁବାଦ ଜଣେଇବି ଆପଣଙ୍କର ସଫଳତା ପାଇଁ, ଏବଂ ସର୍ବପ୍ରଥମେ ଜାଣିବା ପାଇଁ ଚାହିଁବି କିପରି ଲାଗୁଛି ଆପଣଙ୍କୁ। ବ୍ରିଟିଶ କାଉନସିଲ୍ ତରଫରୁ ୱାର୍ଲଡ଼ର ତିନି ଜଣ ଟିଚରଙ୍କ ଭିତରେ ମୋର ଭିଡ଼ିଓ ଟିଚିଂ ଇଂଲିଶ ୱେବସାଇଟ୍ରେ ଫିଚର୍ ହୋଇଛି, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଆଉ ବ୍ରିଟିଶ କାଉନସିଲ୍କୁ ମୋର ଅଶେଷ ଧନ୍ୟବାଦ। ମୁଁ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼ାଏ, ଏବଂ ଆମ ସ୍କୁଲରେ ଆମେ ଅନେକ ଦିନ ହେବ ଆମର ପାର୍ଟନର୍ ସ୍କୁଲ ସାଙ୍ଗରେ ଆମେ କୋଲାବରେଟିଭ୍ ଷ୍ଟଡିଜ୍ କରୁ, ଭର୍ଚୁଆଲ୍ କ୍ଲାସେସ୍ କରୁ, ତେଣୁ ଆମେ ଜାଣିଥିଲୁ ଅନଲାଇନ୍ ଟିଚିଂଟା କ'ଣ। କିନ୍ତୁ ଯେହେତୁ ଏବେ ଯେଉଁ COVID-19 ପ୍ୟାଣ୍ଡେମିକ୍ ହେଇଛି ଆଉ ସ୍କୁଲ କଲେଜ ସବୁ ବନ୍ଦ, ସବୁ ସ୍କୁଲ ବାଧ୍ୟ ହୋଇ ଏବେ ଅନଲାଇନ୍ କ୍ଲାସ୍ କରୁଛନ୍ତି। ଅନଲାଇନ୍ କ୍ଲାସ୍ର ମହତ୍ଵ ଏବେ ବହୁତ କିଛି ଅଛି। ଏବେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ବି ଟିଚର୍ସମାନଙ୍କୁ ଟ୍ରେନିଂ ଦେଇ ଅନଲାଇନ୍ କ୍ଲାସ୍ ଉପରେ ଗୁରୁତ୍ୱ ଦେବା ଦରକାର। ଅନଲାଇନ୍ କ୍ଲାସ୍ ଦ୍ୱାରା ମଧ୍ୟ ବହୁତ ପ୍ରକାର ରିସୋର୍ସେସ୍ ଟିଚର୍ସ ମାନେ ୟୁଜ୍ କରିପାରିବେ। ପିଲାମାନେ ବି ଆଜିକାଲି ସମସ୍ତେ ଏଇ ଡିଜିଟାଲ୍ ଯୁଗରେ ସେମାନେ ସମସ୍ତେ ସେଇଟାକୁ ବେଶୀ ପସନ୍ଦ କରୁଛନ୍ତି, ତେଣୁ ପିଲାମାନଙ୍କୁ ଅନଲାଇନ୍ ଶିକ୍ଷାଟା ବହୁତ ବହୁତ ଭଲ ଲାଗୁଛି। ଏଇ ଯେଉଁ ମୋର ଆଚିଭମେଣ୍ଟ ହେଲା, ସେଥିପାଇଁ ମୁଁ ମୋର ସ୍କୁଲ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ, ମୋର ବ୍ରିଟିଶ କାଉନସିଲର ଯେତେ ମୋର କଲିଗ୍ସ ଅଛନ୍ତି ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ନିହାତି ଭାବରେ ମ୍ୟାଡ଼ାମ, ଯେଉଁ ତିନି ଜଣ ଟିଚର ସିଲେକ୍ସନ୍ ହେଲେ ତା ଭିତରେ ମଧ୍ୟ ଆପଣ ରହିଲେ, ଆପଣଙ୍କର ଏଇ ଯେଉଁ ବଡ଼ ସଫଳତା ଅର୍ଥାତ୍ ଭାରତବର୍ଷ ପାଇଁ ଅର୍ଥାତ୍ ଓଡ଼ିଶା ପାଇଁ ମଧ୍ୟ ଆପଣ ମଧ୍ୟ ଗର୍ବ ଆଣିଲେ ଏବଂ ଆପଣ ସିଲେକ୍ସନ୍ ହୋଇଛନ୍ତି, ଏହାର ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ ମ୍ୟାଡ଼ାମ? ଏହାର ଶ୍ରେୟ ମୋର ଶିକ୍ଷା, ମୋର ପରିବାର ଯେଉଁ ମୋତେ ମୋଟିଭେସନ୍ ଦେଇଛନ୍ତି ଛୋଟବେଳଠୁ, ସେଇ ଶିକ୍ଷା ଅଛି। ମୋର ପ୍ରଫେସନାଲ୍ ଟ୍ରେନିଂ ମୋର ବିଭିନ୍ନ ଜାଗାରୁ ମୁଁ ପାଇଛି। ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ବି ମୋର ଗ୍ରୁମିଂ କିଛିଟା ହେଇଛି, ଏବଂ ବ୍ରିଟିଶ କାଉନସିଲ୍, ସର୍ବୋପରି ବ୍ରିଟିଶ କାଉନସିଲ୍ ଯିଏକି ମୋତେ ଏଇ ଶ୍ରେୟଟା ଦେଇଛି, ମୁଁ ସେଥିପାଇଁ ବହୁତ ବହୁତ କୃତଜ୍ଞ ବ୍ରିଟିଶ କାଉନସିଲ୍ ପାଇଁ। ଆଉ ବହୁତ ଟିଚର୍ସମାନଙ୍କର ଭିଡ଼ିଓ ଯାଇଥିଲା, ମୋର ସେଥିରୁ ଇଣ୍ଡିଆରେ ସିଲେକ୍ସନ୍ ହେଇଛି, ସେଇଟା ଗୋଟେ ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ତେବେ ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ୱାର୍ଲଡ଼ରେ ବୁଲିଛନ୍ତି, ୱାର୍ଲଡ଼ରେ ମଧ୍ୟ ସବୁ ଜାଗାରେ ଯାଇଛନ୍ତି ୱାର୍ଲଡ଼କୁ, ତା ଭିତରେ ମଧ୍ୟ ସବୁଠି ଅନଲାଇନ୍ କ୍ଲାସେସ୍ ବର୍ତ୍ତମାନ ସୁଦ୍ଧା ଏଇ କରୋନା ଭାଇରସ୍ ନେଇ ସବୁଠି ଅନଲାଇନ୍ କ୍ଲାସ୍ କରାଯାଉଛି, ଏବଂ ଆପଣ ମଧ୍ୟ ଅନେକ କିଛି ଅବଗତ ଥିବେ। ଜାଣିବା ପାଇଁ ଚାହିଁବି ଯେ ଆପଣ ଯେଉଁ ୱାର୍ଲଡ଼ରେ ବୁଲିଛନ୍ତି, ଯେଉଁ ଅନଲାଇନ୍ କ୍ଲାସ୍ କରାଯାଉଛି, ତାହା ଅନ୍ୟ ଦେଶ ଅପେକ୍ଷା, ଅନ୍ୟ ରାଜ୍ୟ ଅପେକ୍ଷା ଆମ ଓଡ଼ିଶା ତା ସହିତ କିଛି ସାମଞ୍ଜସ୍ୟ ରହୁଛି କି? ଓଡ଼ିଶା ସେମିତି ପିଲାମାନଙ୍କୁ ଅଧ୍ୟୟନ ଠିକ୍ସେ ଦେଇପାରୁଛି କି ଆପଣଙ୍କ ମତରେ? କେତେଗୁଡ଼ିଏ ୱେବିନାର୍ରେ ମୁଁ ବି ଏବେ ଦେଖିଛି ବିଭିନ୍ନ ସ୍କୁଲ, ୱାର୍ଲଡ଼ ସ୍ତରର ସ୍କୁଲ ମାନେ ସମସ୍ତେ ତ ଅନଲାଇନ୍ କ୍ଲାସ୍ କରୁଛନ୍ତି, ଆଉ ଆମେ କେଉଁଠି ବି ପଛରେ ନୁହଁ। ସେମାନେ ଯେଉଁଭଳିଆ କରୁଛନ୍ତି ଅନଲାଇନ୍ କ୍ଲାସ୍, ଆମେ ବି ସେମିତି କରୁଛୁ, ବରଂ ଆମେ ଆହୁରି ସିନ୍ସିୟରଲି, ଆହୁରି ଭଲରେ କରୁଛୁ। ଆମ ସ୍କୁଲରେ ମୁଁ ଦେଖିଲି, କମ୍ପେୟାର୍ କଲି, ଆମର ଆହୁରି ଭଲରେ କରୁଛନ୍ତି, ଆଉ ଇଣ୍ଡିଆନ୍ ସ୍କୁଲ୍ସ ମାନେ ବହୁତ ଭଲରେ କରୁଛନ୍ତି। କିନ୍ତୁ ଯେଉଁ ସ୍କୁଲମାନଙ୍କର ଟେକ୍ନିକାଲ୍ ଫାସିଲିଟି ସବୁ ନାହିଁ, ସେମାନେ ସେଇଟାରେ ଇମ୍ପ୍ରୁଭ୍ କରି ଆହୁରି ଟିଚର୍ସମାନଙ୍କୁ ଟ୍ରେନିଂ ଦେଇ ଆହୁରି ଇଭେନ୍ ପିଲାମାନଙ୍କୁ ବି ଟିକିଏ ଆହୁରି ଶିକ୍ଷା ଦେବା ଦରକାର, ସେମାନେ କେଉଁଭଳି ଅନଲାଇନ୍ ଇଏ ପାଇଁ ଶିକ୍ଷା ଗ୍ରହଣ କରିବା ପାଇଁ ସେମାନଙ୍କର ମ୍ୟାନେରିଜମ୍ସ କ'ଣ, ସେମାନେ ବି କିଛିଟା ଟ୍ରେନ୍ ହେବା ଦରକାର। ତେବେ ମ୍ୟାଡ଼ାମ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ମ୍ୟାଡ଼ାମ, ଓଡ଼ିଶାରେ ଅନେକ ସମୟରେ ବର୍ତ୍ତମାନ ଲକ୍ଡାଉନ୍ ପିରିୟଡ୍ ଭିତରେ ଅନଲାଇନ୍ କ୍ଲାସେସ୍ ଚାଲୁଛି, ଏବଂ ତା ଭିତରେ ବହୁ ଟିଚର୍ମାନେ ମଧ୍ୟ ଅନଲାଇନ୍ କ୍ଲାସ୍ କରୁଛନ୍ତି, ପିଲାମାନେ ମଧ୍ୟ ଅନଲାଇନ୍ କ୍ଲାସ୍ କରୁଛନ୍ତି। ତା ଭିତରେ ଆପଣ ଭାବୁଛନ୍ତି କି ଯେଉଁ ଅନଲାଇନ୍ କ୍ଲାସ୍ ମ୍ୟାଡ଼ାମମାନେ କରୁଛନ୍ତି, ସେମାନଙ୍କର ପୂର୍ବରୁ କିଛି ଶିଖିବାର ଆବଶ୍ୟକତା ରହିଛି, କିମ୍ବା ସେମାନେ କିଛି ପ୍ରଶିକ୍ଷଣ ନେବାର ଆବଶ୍ୟକତା ରହିଛି କି? ଯେଉଁ ଟ୍ରେନିଂ କଥା ରହିଛି, ସେମାନେ କିଛି ଟ୍ରେନିଂ ନେବାର ଆବଶ୍ୟକତା ରହିଛି କି ଅନଲାଇନ୍ କ୍ଲାସ୍ ପାଇଁ, ଯେଉଁଥିପାଇଁ ପିଲାମାନେ ଅନେକ ସମୟରେ ବୁଝିପାରୁଛନ୍ତି, ଅନେକ ସମୟରେ ବୁଝିପାରୁନାହାନ୍ତି, ସେ ଇଂଲିଶ ମିଡ଼ିୟମ୍ ପିଲା ହୁଅନ୍ତୁ କିମ୍ବା ଓଡ଼ିଆ ମିଡ଼ିୟମ୍ ପିଲା ହୁଅନ୍ତୁ, କ'ଣ ରଖିବେ ମତ ମ୍ୟାଡ଼ାମ? ନିଶ୍ଚୟ ଟିଚର୍ମାନଙ୍କୁ ଟ୍ରେନିଂ ନଦେଲେ, ସବୁ ଟିଚର୍ସମାନେ ତ ଟେକ୍ନିକାଲ୍ ଟ୍ରେନିଂ ନେଇନାହାନ୍ତି, ସମସ୍ତଙ୍କର କାଳକାଳ ଧରିକି ଆମର ବ୍ଲାକ୍ବୋର୍ଡ଼ ଚକ୍ ବା ହ୍ୱାଇଟ୍ ବୋର୍ଡ଼ ଆଉ ମାର୍କର୍ରେ ପଢ଼େଇବାର ଅଭ୍ୟାସ, ତେଣୁ ଏବେ ଫେସ୍ ଟୁ ଫେସ୍ ନ ପଢ଼ି ଅନଲାଇନ୍ ପଢ଼ିଲେ, ସେମାନେ ଟ୍ରେନିଂ ନ ପାଇଲେ, ଟେକ୍ନିକାଲ୍ ନିଟିଗ୍ରିଟିଜ୍ ଯଦି ନ ଜାଣିବେ, ତେବେ ବହୁତ ଡିଫିକଲ୍ଟ ହେବ, ତେବେ ବହୁତ କିଛି ମାନେ ବାଧା ଆସିବ
ପାଠ ପଢ଼ାଇବା ପ୍ରସେସରେ। ତେବେ ବହୁତ ବହୁତ ଧନ୍ୟବାଦ ବିନତି ମ୍ୟାଡ଼ାମ, ଆପଣଙ୍କର ମୂଲ୍ୟବାନ ସମୟ ଆମ ସହିତ ସେୟାର କରିଥିବାରୁ। ଇଏ ଥିଲେ ବ୍ରିଟିଶ କାଉନସିଲ ୱାର୍ଲଡ଼ରେ ଯେଉଁ ସ୍ଥାନ ପାଇଛନ୍ତି ତିନି ଜଣ ଟିଚରଙ୍କ ଭିତରେ ସ୍ଥାନ ପାଇଛନ୍ତି ବିନତି ମିଶ୍ର ମ୍ୟାଡ଼ାମ ଥିଲେ। ନିହାତି ଭାବରେ ଯେଉଁ ଅନଲାଇନ୍ କ୍ଲାସ୍ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି ଏବଂ ପିଲାମାନଙ୍କର ଯେଉଁ ଡାଉଟ୍ ରହିଛି, ଆଶା କରୁଛୁ ବିନତି ମିଶ୍ର ମ୍ୟାଡ଼ାମ ଯେଉଁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଇଂଲିଶ ଟିଚର ଭାବେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟରତ ଅଛନ୍ତି, ତାଙ୍କର ପ୍ରସାରିତ ଭିଡ଼ିଓକୁ ଆପଣମାନେ ଦେଖିବେ ଏବଂ ଆପଣମାନଙ୍କର ଯେଉଁ ଆପଣମାନଙ୍କୁ ଯେଉଁ ଟିପ୍ସ ସିଏ ଦେବେ ନିହାତି ଭାବରେ ଆପଣଙ୍କର କାମରେ ଲାଗିବ ବୋଲି ଆମେ ଆଶା କରୁଛୁ। ଆଜି ପାଇଁ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ନମସ୍କାର। ତେବେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଏବଂ ତଜ୍ଜନିତ ସମସ୍ୟା ମଧ୍ୟ ରହିଛି। ଗୋଟିଏ ପଟେ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଇବା ପାଇଁ ଏବେ ନିୟମ ଜାରି କରିଥିବା ବେଳେ ଅନ୍ୟପଟେ ବଡ଼ ବଡ଼ ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଦିଆଯାଉଛି। ତେବେ ଏ ବାବଦରେ ମଧ୍ୟ ରହିଛି ସମସ୍ୟା। ତେବେ ଏ ସମ୍ପର୍କରେ ଆମ ସହ କଥାବାର୍ତ୍ତା କରିଛନ୍ତି ଡୁନ୍ ସ୍କୁଲର ଜଣେ ଛାତ୍ରୀ। ଝିଅ, ତମ ନାଁ କ'ଣ? ମାଇ ନେମ୍ ଇଜ୍ ଗୁଞ୍ଜନ ମହାପାତ୍ର। କୋଉ ସ୍କୁଲରେ ପଢୁଛ? ଆଇ ଷ୍ଟଡି ଇନ୍ ଡୁନ୍ ଇଣ୍ଟରନ୍ୟାସନାଲ ସ୍କୁଲ। ହୁଇ ଷ୍ଟାଣ୍ଡାର୍ଡ? ଷ୍ଟାଣ୍ଡାର୍ଡ 4। ଷ୍ଟାଣ୍ଡାର୍ଡ 4, ଆଚ୍ଛା। ବର୍ତ୍ତମାନ ତମେ ସ୍କୁଲ ଯାଉଛ? ନୋ। କେମିତି ପାଠ ପଢା ହଉଛି? ଆଟ୍ ଅନଲାଇନ୍ କ୍ଲାସ୍ ଆଟ୍ ଜୁମ୍। ଜୁମ୍ରେ ହେଉଛି? ଜୁମ୍ ଆପ୍ରେ ପାଠ ପଢୁଛୁ? ଆଚ୍ଛା, ଅନଲାଇନ୍ରେ ଟିଚରମାନେ ପଢ଼ାଉଛନ୍ତି ନାଇଁ? ଆଚ୍ଛା, ଅନଲାଇନ୍ରେ ଯେଉଁ ଟିଚର ପଢ଼ାଉଛନ୍ତି, ଅନଲାଇନ୍ରେ ପଢ଼ିବାକୁ ତୁମକୁ ଭଲ ଲାଗୁଛି ନା ସ୍କୁଲ ଯାଉଥିଲେ ଭଲ ଲାଗୁଥିଲା? ଆଚ୍ଛା, ତୁମେ ଯେଉଁ ସ୍କୁଲ ଯାଇକରି ପାଠ ପଢ଼ୁଥିଲ, ସ୍କୁଲ ଯାଉଥିଲ, ବସ୍ରେ ଯାଉଥିଲ, ସ୍କୁଲରେ କ୍ଲାସ୍ ହେଉଥିଲା, ଟିଚର ପଢ଼ାଉଥିଲେ, ସେଇଟା ତୁମକୁ ଭଲ ଲାଗୁଥିଲା ନା ତୁମେ ଯେଉଁ ଅନଲାଇନ୍ରେ କ୍ଲାସ୍ କରୁଛ ସେଇଟା ଭଲ ଲାଗୁଛି? କେଉଁଟା ଇଜି ହେଉଛି ତୁମକୁ? ମୋତେ ଇଜି ସ୍କୁଲ ଯିବା ହେଉଥିଲା, କିନ୍ତୁ ଏଇ ଅନଲାଇନ୍ କ୍ଲାସ୍ରେ ଯେଉଁ ମ୍ୟୁଟ୍ ହେଉଯାଏ, ମ୍ୟୁଟ୍ ମଝିରେ ମଝିରେ ହେଇଯାଉଛି, ତ ଡାଉଟ୍ସ କ୍ଲିୟର ହେଇପାରୁନି, ସେମିତି କିଛି କିଛି ତାପରେ ଠିକ୍ସେ ଦେଖାଯାଉନି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ମାନେ ଲ୍ୟାପଟପ୍ରେ ବି ପ୍ରୋବ୍ଲେମ୍ ହେଉଛି, ମୋବାଇଲ୍ରେ ବି ପ୍ରୋବ୍ଲେମ୍ ହେଉଛି, ଆପ୍ରେ ନାଇଁ? ଆଚ୍ଛା, ପଢ଼ିପାରୁଛ, ବୁଝିପାରୁଛ? ବୁଝିପାରୁଛ? ଟିକେ ଟିକେ କେତେ କେତେ ଡାଉଟ୍ସ ରହିଯାଉଛି, ତ ତାକୁ ମେସେଜ୍ ଦେବାକୁ ପଡ଼ୁଛି, ଆଉ କିଛି କିଛି ସ୍ପେଲିଂସ ଯଦି ଆସିବନି ସେଟା ସେମିତି ହେଉଛି, ଆଉ ତାପରେ ମ୍ୟାମ୍ ସେପଟୁ ମ୍ୟୁଟ୍ ମାରିଦେଲେ କାହିଁକିନା ଏପଟ ସେପଟେ ସାଉଣ୍ଡ ଆସିବନି, ଆଉ ମ୍ୟାମ୍କୁ ଇଣ୍ଟରାକ୍ଟ ହେବନି, ତ ଆମେ ଡାକିଲେ ମ୍ୟାମ୍କୁ ସୁଗା ଯିବୁନି, ସେମିତି ଟିକେ ପ୍ରୋବ୍ଲେମ୍ ରହୁଛି। ଆଚ୍ଛା, ପ୍ରୋବ୍ଲେମ୍ ରହୁଛି ନାଇଁ? ଆଚ୍ଛା ଆଚ୍ଛା, ତମେ ଯେତେବେଳେ ମ୍ୟାଡ଼ାମ୍କୁ ପଚାରୁଛ, ଟିଚରଙ୍କୁ ପଚାରୁଛ, ଯେତେବେଳେ ବୁଝିପାରୁନ, ଯେଉଁଟା ତମେ ବୁଝା ପଡ଼ୁନି, ତମେ ଟିଚରଙ୍କୁ ପଚାରୁଛ ଯେ ମୁଁ ଏଇଟା ବୁଝିପାରୁନି, ପ୍ଲିଜ୍ ମୋତେ କୁହନ୍ତୁ, ସେ ହେଲ୍ପ କରୁଛନ୍ତି? କରୁଛନ୍ତି। ଆଚ୍ଛା ଆଚ୍ଛା, କିନ୍ତୁ ତମେ ଫିଜିକାଲି ଯାଇକରି ପଢ଼ାପଢ଼ି କଲେ, ସ୍କୁଲରେ ପଢ଼ିଲେ ଏଇଟା ଭଲ ଲାଗୁଛି ତମକୁ ନାଇଁ? ଆଚ୍ଛା ଆଚ୍ଛା, କାହିଁକି ନା ନା କେବଳ ସାଙ୍ଗମାନଙ୍କ ପାଇଁ ଭଲ ଲାଗୁଛି ନା ଏମିତି ପାଠ ପଢ଼ିବାରେ ଅସୁବିଧା ହେଉଛି, ସାଙ୍ଗମାନଙ୍କ ସହ ମିଶି ପାରୁନଥିବ ବର୍ତ୍ତମାନ? ନାଇଁ, କିନ୍ତୁ ଆମେ ଏବେ ଭିଡ଼ିଓ କଲ୍ରେ କେତେ କେତେ କଥା ହେଇଯାଉଛୁ, କିନ୍ତୁ କିନ୍ତୁ ଗୋଟେ ମିଶିବା, ଫେସ୍ ଟୁ ଫେସ୍ ମିଶିବା ଆଉ ମୋବାଇଲ ଇଣ୍ଟରନେଟ୍ରୁ ମିଶିବା ସେଟା ଅଲଗା, କିନ୍ତୁ ଫେସ୍ ଟୁ ଫେସ୍ ମିଶିଲେ ଗୋଟେ ମଜା, ମୋବାଇଲ ମିଶିଲେ ଆଉ ଗୋଟେ ମଜା। ଆଚ୍ଛା, ଯାହା ପଢ଼ାଉଛନ୍ତି ଟିଚର ତମେ କ୍ଲିଅରଲି ବୁଝିପାରୁଛ? ହଁ, କେତେ କେତେ ବୁଝିପାରୁଛୁ, କେତେ କେତେ ବୁଝିପାରୁନି, ଡାଉଟ୍ସ ରହିଯାଉଛି ବହୁତ ଗୁଡ଼େ, କିନ୍ତୁ ସ୍କୁଲରେ ହେଲେ ସେ ଡାଉଟ୍ସ ରହୁନଥିଲା ନା, ପଚାରି ବୁଝିପାରୁଥିଲ? ଆଚ୍ଛା ଆଚ୍ଛା, ଥ୍ୟାଙ୍କ ୟୁ ବେଟା। ତେବେ ଅନଲାଇନ୍ ମାଧ୍ୟମରେ ସନ୍ଦେହ ରହିଯାଉଛି, ସନ୍ଦେହକୁ ଦୂର କରିବା ପାଇଁ ଆପ୍ରାଣ ଉଦ୍ୟମ ଶିକ୍ଷକମାନେ ମଧ୍ୟ କରୁଛନ୍ତି, କିନ୍ତୁ ସମ୍ପ୍ରତି କ୍ଲାସ୍ ରୁମ୍ରେ ବସି ପାଠ ପଢ଼ିବା ଏବଂ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବା ମଧ୍ୟ ଏବେ ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କିନ୍ତୁ ଗ୍ରାମାଞ୍ଚଳର କଥା ଦେଖିଲେ ଏଠାରେ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ମଧ୍ୟ ରାଜ୍ୟ ସରକାରଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାରଣ ଆଜି ବି ଓଡ଼ିଶାର ଅନେକ ଗ୍ରାମାଞ୍ଚଳରେ ମୋବାଇଲ ଫୋନ୍ର ବ୍ୟବହାର ଅନେକ ଲୋକ ଜାଣିନାହାନ୍ତି। ତା ଛଡ଼ା ଯେଉଁମାନଙ୍କର ମୋବାଇଲ ମଧ୍ୟ ରହିଛି ସେମାନେ ମଧ୍ୟ କେମିତି ଭାବରେ ଆପ୍ ଖୋଲିବେ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ନିଜକୁ ସାମିଲ କରି ତାଙ୍କ ପୁଅ ଝିଅମାନେ ପାଠ ପଢ଼ିବେ ସେ ବାବଦରେ ମଧ୍ୟ ସେମାନେ ଅଜ୍ଞ ଥିବାର ଜଣାପଡ଼ିଛି। ତେବେ ସେ ଯାହା ବି ହେଉ, ଶିକ୍ଷାଦାନ କରିବାର ନୂତନ ପଦ୍ଧତିକୁ ଏବେ ଧୀରେ ଧୀରେ ସମସ୍ତେ ଆପଣାଉଛନ୍ତି, ଉଭୟ ଅଭିଭାବକ ଏବଂ ସରକାର, କିନ୍ତୁ ସେ ଅନୁସାରେ ଯେଉଁ ସମସ୍ୟା ସୃଷ୍ଟି ହୋଇଛି ତାହା ହୁଏତ ଧୀରେ ଧୀରେ ଦୂରୀଭୂତ ହୋଇପାରେ, କିନ୍ତୁ କରୋନା ସଙ୍କଟରେ ହଠାତ୍ ସ୍କୁଲ ବନ୍ଦ ହୋଇଯିବା ପରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଉଭୟ ଶିକ୍ଷାର ମହତ୍ତ୍ୱକୁ ବୁଝିଛନ୍ତି, ଏପରି କେବଳ ରାଜ୍ୟରେ ନୁହଁ ସାରା ବିଶ୍ୱରେ ଏହା ହିଁ ସମଗ୍ର ବିଶ୍ୱ ପାଇଁ ଏକ ଶୁଭ ସଙ୍କେତ ବୋଲି ଧରିବାକୁ ହେବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।